ଆଜି ମୋ ଏକ୍ଜାମିନେସନ ଡେ, ମାନେ ମୋ ଗେଲିର ଭ୍ୟାକ୍ସିନେସନ ଡେ। ସକାଳୁ ଗେଲି ଗାଧେଇକି ରେଡି ଭ୍ୟାକ୍ସିନ ନବାକୁ ଯିବା ପାଇଁ। ବୋଉ ବି ପୂଜା ସାରି ରେଡି ହେଇଗଲେ ଆଉ ମୁଁ ବି ରେଡି। ବୋଉ ରାଧାକୁ ଧରି ବାହାରକୁ ଆସି ଅପେକ୍ଷା କରିଥିଲେ ଗାଡିକୁ ଆଉ ମୁଁ ହାତେ ଓଢଣା ଟାଣି ଆସିଲି ଦାଣ୍ଡକୁ। ମୁଁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ଆମ ଗାଡି ଆସିଗଲା। ବୋଉ, ମୁଁ ଆଉ ଖୁସି ବାହାରି ଗଲୁ ଝିଅକୁ ନେଇ ଭ୍ୟାକ୍ସିନ ଦବା ପାଇଁ। ଝିଅର ଏଇଟା 14 ୱିକ୍ ଭ୍ୟାକ୍ସିନ ଥିଲା। ଆଗରୁ ସବୁ ଭ୍ୟାକ୍ସିନ ସେ ମୁମ୍ବାଇରେ ନେଇଥିଲା ପ୍ରାଇଭେଟ ହସ୍ପିଟାଲରେ 5000 ଟଙ୍କା ଦେଇକି। ଏଇଟା ଫାର୍ଷ୍ଟ ଟାଇମ ପାଇଁ ଗାଁରେ ଅଙ୍ଗନବାଡି କେନ୍ଦ୍ରରେ ଫ୍ରିରେ ନେଲା। ମୁଁ ବି ଫାର୍ଷ୍ଟ ଟାଇମ ପାଇଁ ଗାଁର ଅଙ୍ଗନବାଡି କେନ୍ଦ୍ରକୁ ଆସିଥିଲି। ଏଠି ୱେଇଂ ମେସିନ ଦେଖି ମୁଁ ପୁରା ସକ୍ ହେଇଗଲି। ଆଗରୁ ଏମିତିଆ ଓଜନ ମେସିନ ମୁଁ ଦେଖିନଥିଲି। ରାଧାକୁ ବି ଦେଖନ୍ତୁ, କେମିତି ମଜା ନଉଛି ସେ। ତାପରେ ଆମ ପାଳି ପଡିଲା। ରାଧାଠୁ ଅଧିକ କଷ୍ଟ ମତେ ହଉଥିଲା। ବାହାରକୁ ଆସି ରାଧା ଟିକେ କାନ୍ଦିଲା। ଦେନ୍ ଆମେ ଘରକୁ ଆସିଗଲୁ। ବାବା ଆସିଲା ବେଳକୁ ଜଳଖିଆ ଆଣି ଦେଇଥିଲେ। ତାପରେ ରାଧାର ମୁଡ୍ ଟିକେ ଖରାପ ହବା ଆଗରୁ ତାକୁ ଖୁସି ନାନୀ ଖେଳ